ଅରୁଣ ବ୍ରଥା ନାରେ ଅରୁଣ ବ୍ରଥା ସାରେ ଯାହା କହିଥିଲେ ଧନ ସତ କଥା କହିବା ଲାଗି ଧନ ଚବିଶ ତାରିଖରେ କହିଥିଲେ ନେବେ ବୋଲି ଧନ ନା ବାହାର କରିବେ ବୋଲି ଧନ ଚକ୍ରାନ୍ତ କରି ଧନକୁ ମୋର ଆଗୁଆ ନେଇଗଲେ ଧନ ମୋର କାହିଁକି ହାରାମି କହିଲୁ ମୋର ନାରେ ବୋଲି କହିଲେ ହାରାମ ଜାତି କହିଲୁ ବୋଲି କହିଲେ କହିଲେ ହାରାମି ତତେ ପଇସା ଯାଚିଥିଲି କିରେ ଧନ ମୋର କହିଲା ହଁ ବୋଲି ଧନକୁ ବାଡ଼େଇ ପିଟେଇ ମଙ୍ଗେଇ ଦେଲେ ଧନ ରାଜି ହଉ ନଥିଲା ଧନର ବାହାରିଲାନି ନାଇଟି ଟେଷ୍ଟରେ କିଛି କହିଲେ ଘରକୁ ଯିବା ବୋଲି ଧନକୁ ଗାଡ଼ିରେ ବସେଇଲେ ପଛ ଗାଡ଼ିରେ ଆମକୁ ଆଗ ଗାଡ଼ିରେ ବସେଇଲେ ମୁଁ କହିଲି ମ୍ୟାଡ଼ାମ କାଇଁ ମୋ ପୁଅ ପୁଅ କହିଲା ବୋଉ ତମ ସାଙ୍ଗରେ ବସିକି ଯିବି ବାପାକୁ ମୋର ବାଡ଼େଇ ପିଟେଇ ଧମକଇକି ରାଜି କରେଇଲେ ଧନ ଦୋଷୀ ନୁହଁ ମୋର ଧନ ମୋର ଆଜ୍ଞାପନରୁ ତୁ ତା କରିବନି ଧନ ମୋର ଭଲ ପିଲା ଧନ ମୋର କିଛି କହିନି କହିଲା ବୋଉ ତୁ ଡରିନା ବୋଉ ଯିଏ ଦୋଷ କରିଛି ଦଣ୍ଡ ପାଉଲ ବାପାର ତ ନାଇଟି ଟେଷ୍ଟ କଲେ କିଛି ବାହାରିଲାନି ବାପାର ତ ସାର୍ଟ ପ୍ୟାଣ୍ଟ ନେଲେ କିଛି ବାହାରିଲାନି ବାପାର ମୋବାଇଲରେ କିଛି ବାହାରିଲାନି ବାପା କହିଲା ଆଜ୍ଞା ମୋବାଇଲରେ କଣ ହେଇଛି ମୋବାଇଲ ମତେ ଦେଖେଇ କହନ୍ତୁ ବାପା କହିଲା ମୋବାଇଲ ମୁଁ ଦେଖେଇ ମତେ ଆପଣ ଦେଖେଇବେ ମତେ ମୋବାଇଲରେ କଣ ଦୋଷ ଅଛି ମୋର କହିଲେ ଏସ୍ ଆଇ ଡି କହିଲେ ପୁଅକୁ ରାଜି କରେଇଛନ୍ତି ବୋଲି ବାପା ମୋର ଭୟରେ ରାଜି ହେଇଛି ବୋଲି ଧନ ବାରିରେ ତ ବସିଲା ମୁଁ କଣ ଜାଣିଲି ଆଉ ସିବିଆଇ ତଦନ୍ତ କରାଯାଉ ଆଜ୍ଞା ଧନ ମୋର ରାଜି ହଉଛି ବାପା ସିବି ଧନ ଜବରଦସ୍ତିରେ ବାଡ଼େଇକି ଧନ ମଙ୍ଗେଇ ଦେଇଛନ୍ତି ବାପା ଡରି ଥରି ହଁ କରିଦେଇଛି ବାପା ହଁ ଆଜ୍ଞା ସିବିଆଇ ତଦନ୍ତ କରାଯାଉ ଧନକୁ ମୋର ମୁଁ ଜାଣିଛି ଧନ ଧନ ମୋର ବାଳୁତକୁ ମୁଁ ମଝିରେ ଶୁଆଇ ରହୁଛି ଧନକୁ ମୋର ଧନ ଗାଁ ଗଣ୍ଡାରେ ବୁଝନ୍ତୁ ମୋ ପିଲାର ଗୁଣ ଧନ ସ୍କୁଲରେ ଧନ ସ୍କୁଲ କଲେଜରେ ବୁଝନ୍ତୁ ପିଲାର ବୁଦ୍ଧି ଧନ ମୋର ଯେ ଧନକୁ କହିଲେ ତମ ତକିଆ ମାଣ୍ଡି ସବୁ ଦେଇଦବୁ ତମ ବେଡ ଦବୁ ମୋବାଇଲ ଦବୁ ଦସ୍ତଖତ କର ମାଉସୀ କାନ୍ଦନି ବୋଲି କହିଲେ ପିଲାକୁ ଆଣିବୁ ବୋଲି ଧନ ମୋର ଏତଳ ମୋବାଇଲରେ କିଛି ନାହିଁ ବୋଲି କହିଲେ ଖୋଲିକି ଦେଇଦବୁ ଫେରେଇ ନାହାନ୍ତି ଖୋଲି ନାହାନ୍ତି କହିଲେ ନ ଖୋଲି ଦଣ୍ଡକୁ କାହିଁକି ମୋ ଧନକୁ ଏତେ ଦଣ୍ଡ ଦଉଛନ୍ତି ମୋ ପିଲାକୁ ବାଡ଼ିଆ ପିଟା କରି ଧନ ମଙ୍ଗେଇଛନ୍ତି ଧନ ମୋର ମଙ୍ଗି ଯାଇଛି ବାପାରେ ମୋର ଧନକୁ ଆଣିବେ ବୋଲି ମତେ କହିଲେ ଏତଳ ଯାଏ ପିଲା ଆସିନି ମୋର ମତେ ତ କହିଲେ ଆଜ୍ଞା ପିଲାର ତ ନାଇଟି ଟେଷ୍ଟରେ କିଛି ବାହାରିଲାନି ତାପରେ ବାପାକୁ ବାଡ଼େଇ ପିଟେଇ ମଙ୍ଗେଇ ଦେଇଛନ୍ତି ବାପା ମୋର ମଙ୍ଗି ଯାଇଛି ମୁଁ କିପରି ଚଳିବି ଧନ ପାଖରୁ ବାପା କହିଲା ପାଠ ବି ବୋଉ ବ୍ୟାଙ୍କ ଚାକିରି କରିବିଲ ବୋଉର ବାପାର ଭଲ ହାଣ୍ଡରାଇଟିଂ
पुआ मोर सर्वे खातारे सबु लेखिजे धनर केड़े सुंदरिया अक्षर बड़ आशा बड़ स्वप्न बोलारो बहु बड़ चाकरी करिबिलो।